ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଗୋଟେ ଚିକେନ୍ କଷାଟେ, ବଢ଼ିଆ କଷାଟେ ବନେଇବା। ଦେଖିବା କେମିତି କଷା ହେଉଛି। ଚାଲନ୍ତୁ, ପ୍ରଥମେ ମୁଁ ସୋରିଷ ତେଲ କିଛି ପକାଇଛି, ସେଥିରେ କିଛି ଗୋଟା ମସଲା ପକାଇ ଦେଇଥିଲି, ଆଉ ସେଥିରେ କିଛି ବଡ଼ ବଡ଼ ପିଆଜ ଚାରିଟାକୁ କାଟିକି ଭଲ ଭାବରେ ସେଥିରେ ପକାଇ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ ପ୍ରଥମେ ଆମେ ତେଲରେ ପକାଇଦେବା କିଛି କଲର୍ ପାଇଁ। ଆପଣ ଚାହିଁଲେ କଲର୍ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଲଙ୍କା ଗୁଣ୍ଡ ଥିଲା ବୋଲି ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ଆପଣ ଚାହିଁଲେ କାଶ୍ମୀରୀ ମିର୍ଚି କି ଅଲଗା କୌଣସି ଲଙ୍କା ଗୁଣ୍ଡ ପକାଇ ପାରିବେ କଲର୍ ପାଇଁ। ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ସବୁ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ଚିକେନ୍ ମସଲା ସବୁକୁ ରେଡ଼ି କରି ରଖିଦେଇଥିଲି। ଏବେ ସେଥିରେ ଆମେ ବାଟଣକୁ ଆମେ ଏବେ ଦେଇଦେବା। ସେଥିରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପିଉରିଟାକୁ ବନେଇଥିଲି, ତାକୁ ଦେଇଦେବା। ଏବେ ସବୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲାକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଲୁଣ, ହଳଦୀ ସବୁ ପକାଇଦେଲି। ତାକୁ ଏବେ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଲଙ୍କା ଗୁଣ୍ଡଟା ତେଲରେ ପକାଇଲେ ତା'ର କଲର୍ଟା ଭଲ ଆସିବ, ତେଣୁ ଆପଣ ଲଙ୍କା ଗୁଣ୍ଡକୁ ତେଲରେ ପକାଇଦେବେ। ତାପରେ ଭଲ ଭାବରେ କିଛି ସମୟ କଷି ନେବା। ଏମିତି ଭଲ ଭାବରେ ମଝିରେ ମଝିରେ ନ ଘାଣ୍ଟିଲେ ସେ ଲାଗିଯାଇପାରେ। ଆପଣ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ତାପରେ ଚିକେନକୁ ମୁଁ ଏଠାରେ ସବୁ ଧୋଇ ଧାଇକି ଭଲ ଭାବରେ ରେଡ଼ି କରି ରଖିଦେଇଥିଲି। ଏବେ ଚିକେନକୁ ଆମେ ଏଥିରେ ପକାଇଦେବା। ଚିକେନକୁ ଆମେ ବହୁତ ଭଲ ଭାବରେ କଷିବା, କାରଣ ସେଥିରୁ ପାଣି ବାହାରିବ। ଆମେ ଚିକେନରେ ଟୋଟାଲି ବି ପାଣି ଦେବା ନାହିଁ। ଏମିତି କଷି ଚାଲିବା କଣ୍ଟିନ୍ୟୁଅସଲି, ଘୋଡ଼େଇ ଦେବା ଚିକେନଟା ସିଝିବା ପାଇଁ କିଛି ସମୟ। ଚିକେନଟା ଭଲ ଭାବରେ ସିଝିଗଲା ପରେ, ଅଧା ସୁଦ୍ଧା ସିଝିଥିବ, ସେଥିରେ ଆମେ ଆଳୁ ପକାଇବା। ଘୋଡ଼େଇ ନେବା ଏବେ ଚିକେନକୁ। ଭିତରେ ଆଳୁ ପକାଇ ଦେଇଛି। ଆଳୁକୁ ମୁଁ କିଛି କାଟି ନେଇଥିଲି। ଚିକେନକୁ ଯେମିତି ମଝିରେ ମଝିରେ ସେ ଘୋଡ଼େଇକିରି, ଘୋଡ଼େଇ ଉଠେଇକିରି, ଘୋଡ଼େଇ ଉଠେଇକି ଆପଣ କଷି ନେବେ, ନହେଲେ ଚିକେନ୍ ଲାଗିଯାଇପାରେ। ଆଳୁ ନେଇଥିଲି, ଧୋଇ ଧୋଇକି ଭଲ ଭାବରେ ଆଳୁକୁ ମଧ୍ୟ ସେଥିରେ ପକାଇଦେଲି। ତାପରେ ଚିକେନକୁ ଏମିତି ମଝିରେ ମଝିରେ କଷି ନେବା। ଦେଖନ୍ତୁ, ଚିକେନଟି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। କଲର୍ ବି, ଚିକେନ୍ ବି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି।